ବର୍ତ୍ତମାନ ସମୟ ଆସିଛି ଇସଲାମ ଧର୍ମର ପବିତ୍ର ଇଦୁଲ ଜୁହା ପର୍ବ ପାଳନ କରିବାର, କିନ୍ତୁ ବର୍ତ୍ତମାନ ଯଦି ଆମେ ଦେଖିବା କରୋନା ପାଇଁ ଇଦୁଲ ଜୁହା ପର୍ବରେ ପଡ଼ିଛି ଫିକା ପଡ଼ିଯାଇଛି, ସେଇ ଉପଲକ୍ଷେ କେମିତି ପାଳନ କରୁଛନ୍ତି ଆମର ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀମାନେ? ଆମେ ଆସିଥିଲୁ କିଛି ପରିବାରକୁ ପଚାରିବା ପାଇଁ, ଚାଲନ୍ତୁ ଆମେ ସିଧାସଳଖ ପଚାରିବା କେମିତି ପାଳନ ହେଉଛି ଏଇ ଇଦୁଲ ଜୁହା ପର୍ବ, ତାଙ୍କଠୁ ସିଧାସଳଖ ବୁଝି ନେବା କେମିତି ପାଳନ କରୁଛନ୍ତି ଇଦୁଲ ଜୁହା ପର୍ବ। ଇଦୁଲ ଜୁହା ଆମର ଏ ଯେଉଁ କରୋନା ଆରମ୍ଭ ହେଲା ଏ ସକାଶେ ବହୁତ ଅସୁବିଧା ହେଇଛି, ଦୋକାନ ବଜାର ବନ୍ଦ, ଇଦଟା ବି ସେତେ ହେଲାନି। ଆମର ଇଦର ମେନ୍ ହେଉଛି ନମାଜଟା, ଆଉ ବକ୍ରି ଇଦର ହେଉଛି ନମାଜ, ତା ସାଙ୍ଗକୁ କୁରବାନୀଟା। ଇଏ କରୋନା ସକାଶେ ଏଥର ଆଉ ତ କୁରବାନୀ ବି ବେଶୀ ନାହିଁ, କ୍ୱଚିତ କିଏ ଯାହା ଘରେ ଜାଗା ଅଛି ସେ କରୁଛନ୍ତି, ନହେଲେ ନାହିଁ। ଆଚ୍ଛା, ଯଦି ଆମେ ଦେଖିବା ଆପଣଙ୍କର ଯେତେବେଳେ ଇଦୁଲ ଜୁହା ପର୍ବ ହୁଏ ଗୋଟେ ଆନନ୍ଦ ଉତ୍ସବର ମୁଖରିତ ହୋଇଯାଏ ଗୋଟେ ପରିବାର, ତା ଭିତରେ ବର୍ତ୍ତମାନ କେମିତି ଆପଣ ହୃଦବୋଧ କରୁଛନ୍ତି ଯେ ଏଇ ଚଳିତ ବର୍ଷ ପର୍ବଟାକୁ ଆପଣ କେଉଁଭଳି ଭାବରେ ପାଳନ କରିବେ? ଖାଲି ଆପଣ କୁର୍ବାନୀକୁ ନିଅନ୍ତୁ କିମ୍ବା ଆପଣଙ୍କ ପରିବାର ଭିତରେ ଯେଉଁ ଗୋଟା ପରିବାର ଭିତରେ ତ ଆମର ଇଦଟା ହେଉଛି ଖୁସିର ଜିନିଷଟା, ଇଦର ତ ସେମିତି କିଛି ହେଲାନି। ଆମର ଇଦର ମେନ୍ ନମାଜ ପଢ଼ିକି ବନ୍ଧୁବାନ୍ଧବ ଘରକୁ ଯାଉଛୁ, ସାଙ୍ଗମାନଙ୍କ ସାଙ୍ଗ ଭିତରେ ମିଶିକି ଆସୁଛୁ। କିନ୍ତୁ ବକ୍ରିତାରେ ବି ସେଇଭଳିଆ ହେଲା, ବକ୍ରିତାରେ ବି କୁରବାନୀଟା ଆମର ନମାଜ ପରେ କୁରବାନୀଟା ଦିଆହୁଏ, ତା ସାଙ୍ଗକୁ ଖାଇବା ପିଇବା ଯାହା ଯାହାଙ୍କ ଘରେ ହୁଏ ସମସ୍ତେ ପିଲାମାନେ ମିଳିମିଶିକି ଲୁଗାପଟା ନୂଆ କିଣିକି ପିନ୍ଧୁଥିଲେ, କିନ୍ତୁ ଏ ବର୍ଷ ସେସବୁ କିଛି ନାହିଁ। ଚାଲନ୍ତୁ ଆମ ସହିତ ଆଉ ଜଣେ ଭାଇ ଅଛନ୍ତି ଯିଏକି କେମିତି ପାଳନ ହେବ ଏଇ ଇଦୁଲ ଜୁହା ପର୍ବ ତାଙ୍କୁ ପଚାରିବା, କାରଣ କରୋନା ପାଇଁ ନିହାତି ଭାବରେ ଯଦି କହିବା ଗୋଟେ ବାଧା ସୃଷ୍ଟି ହେଇଛି। ଚାଲନ୍ତୁ ଭାଇ ପଚାରିବା। କୋଭିଡ୍ ଗାଇଡ଼ଲାଇନ୍ ଗଭର୍ଣ୍ଣମେଣ୍ଟରେ ହେଇଛି ଏବେ, ଯେଉଁଠି ଆମର 100-150 ହେଉଥିଲା ପ୍ରତି ମାନେ ଘରେ 2-3 ହେଉଥିଲା, ଏବେ ପୁରା ରେଜିଷ୍ଟ୍ରେସନରେ 1-2 ଏମିତି ମାତ୍ର ହେଉଛି। ଗଭର୍ଣ୍ଣମେଣ୍ଟରେ ଇଏ ଅଛି, ସେଥିପାଇଁ ଆମେ ବେଶୀ କରିପାରୁନୁ। ଆଉ ପର୍ବରେ ପରସ୍ପର ଘରକୁ ଯିବା ଆସିବା ସମସ୍ତଙ୍କ ଥିଲା, ପିଲାମାନେ ଯାଉଥିଲେ କି ଆମେମାନେ ଯାଉଥିଲୁ, ଏଥର ତ ଇଦର ବି କିଏ କାହା ଘରକୁ ଯାଇପାରିଲେନି ନା ବକ୍ରିଦ, ସେଭଳିଆ କିଛି ଯିବା ଆସିବା ହେଇପାରିବନି, ନିଜ ଘର ଭିତରେ ଯାହା କରିବେ ଆଉ କ'ଣ। ତ ଗୋଟେ ଜିନିଷ ଦେଖିବା, ଗୋଟେ ସାମାଜିକ ଦୂରତା ଉପରେ ଗୋଟେ ଯେଉଁଟା ଗୁରୁତ୍ୱ ଦିଆଯାଉଛି ପର୍ବପର୍ବାଣି, ଆପଣ ସେ ସାମାଜିକ ଦୂରତାଟାକୁ କେତେ ପାଳନ କରିବେ? ଆଜ୍ଞା, ପୁରା ପାଳନ କରିବା, ଯେମିତି ସୋସିଆଲ୍ ଡିଷ୍ଟାନ୍ସ ରଖିବା, ଘର ଭିତରେ ଇଏ କରି ଚଳିବା ଆଉ କ'ଣ କରିବା। କଟକରେ ବର୍ତ୍ତମାନ ଗୋଷ୍ଠୀ ସଂକ୍ରମଣର ବି ଆଶଙ୍କା ବଢ଼ୁଛି, ଯଦି ଆମେ ଦେଖିବା କିଛିଟା ଅଞ୍ଚଳ ମଧ୍ୟ କଣ୍ଟେନମେଣ୍ଟ ଜୋନ୍ ହୋଇଛି, ତ ତା ଭିତରେ ଆପଣ କେତେ ଧ୍ୟାନ ଦେଉଛନ୍ତି ଯେ ଏ ପର୍ବରେ କୌଣସି ଚୁପ୍ ନ ହେଉ, କୌଣସି ଲାକୁନା ନ ହେଉ, ଯାହାଫଳରେ ଆଉ ଗୋଟେ କିଛି ବଡ଼ ବିପତ୍ତି ଆମ ପରିବାର ପାଇଁ ଆସୁ? ଆଜ୍ଞା, ପର୍ବ ତ ସବୁ ବର୍ଷ ଆସିବ, ବଞ୍ଚିଥିଲେ ଭଲରେ କରିବା, ଏବେ ସୋସିଆଲ୍ ଡିଷ୍ଟାନ୍ସ ରଖିକି ଆରାମସେ କରିବା, କିଛି ଇଏ ନାହିଁ, ବ୍ୟସ୍ତ ନାହିଁ। ତ ଆମେ ଯେମିତି ପଚାରୁଥିଲେ ଭାଇ କହିବା କଥା ଯେ ପର୍ବ ସବୁବେଳେ ଆସିବ, ସବୁ ବର୍ଷ ଆସିବ, କିନ୍ତୁ କରୋନା ଗୋଟିଏ ବର୍ଷ ଆସିଛି, ଆମେ ଯଦି ସେଇ ବର୍ଷଟାକୁ ଆମେ ତାଙ୍କ ପ୍ରତିହିତ କରିପାରିବା ତେବେ ନିହାତି ଭାବରେ ଆମେ କରୋନାକୁ ମାତ ଦେଇପାରିବା, ଆଉ ଆଗାମୀ ବର୍ଷ ନିଶ୍ଚୟ ସୁରୁଖୁରୁରେ ପାଳନ କରିପାରିବା। ଦେଖିବାକୁ ବାକି ରହିଲା କରୋନା କେବେ ଯାଉଛି ଆଉ ଲୋକଙ୍କ ମଧ୍ୟରେ କେବେ ସେଇ ଖୁସି ଫେରି ଆସୁଛି ନିଜର ପର୍ବପର୍ବାଣି ପାଳନ କରିବା ପାଇଁ। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତି, କୋଣାର୍କ ନ୍ୟୁଜ୍।